ଆଜି ଆମେ ନିରାକରପୁର ଲେଣ୍ଡୁ ପାଖରେ ଗୋଟେ ଶିବ ମନ୍ଦିରକୁ ଆସିଛୁ। ଦେଖନ୍ତୁ ବଢ଼ିଆ ସିନେରୀ ଆଉ ତା ସହିତ ମନ୍ଦିରର ଦୃଶ୍ୟ। ମନ୍ଦିର ଭିତରକୁ ଏବେ ଆମେ ଯାଉଛୁ। ମନ୍ଦିରର ଚତୁଃପାର୍ଶ୍ୱ ଇଏ ବହୁତ ଛୋଟ ମନ୍ଦିର ହେଲେ ବି ବହୁତ ଏଠି ମାନ୍ୟତା ଅଛି। ଇଏ ପୁରୀ ଯିବା ରାସ୍ତାରେ ନିରାକରପୁର ଠାରୁ 3 କିଲୋମିଟର ଦୂରରେ ମନ୍ଦିରଟି। ଆଉ ଦେଖନ୍ତୁ ଆମର ବସିଛନ୍ତି ଇଏ ସଦାବେଳେ ମହାଦେବଙ୍କୁ ଅନେଇକି ବସିଛନ୍ତି ଆଉ ଦେଖୁଛନ୍ତି ମହାଦେବ ଏଠି ମନ୍ଦିର ଭିତରେ। ଇଏ ଏଠି ଗୋଟେ ପୁରୁଣା ଟେକ୍ନୋଲୋଜି ଅଛି, ଯେଉଁ ଟେକ୍ନୋଲୋଜିରେ ବାଦ୍ୟ ଓ ଘଣ୍ଟି ଇଲେକ୍ଟ୍ରୋନିକ୍ ମାଧ୍ୟମରେ ବାଜୁଛି। ଆଜି ଆମେ ନିରାକରପୁର ଲେଣ୍ଡୁ ପାଖରେ ଗୋଟେ ଶିବ ମନ୍ଦିରକୁ ଆସିଛୁ। ଦେଖନ୍ତୁ ବଢ଼ିଆ ସିନେରୀ ଆଉ ତା ସହିତ ମନ୍ଦିରର ଦୃଶ୍ୟ। ମନ୍ଦିର ଭିତରକୁ ଏବେ ଆମେ ଯାଉଛୁ। ମନ୍ଦିରର ଚତୁଃପାର୍ଶ୍ୱ ଇଏ ବହୁତ ଛୋଟ ମନ୍ଦିର ହେଲେ ବି ବହୁତ ଏଠି ମାନ୍ୟତା ଅଛି। ଇଏ ପୁରୀ ଯିବା ରାସ୍ତାରେ ନିରାକରପୁର ଠାରୁ 3 କିଲୋମିଟର ଦୂରରେ ମନ୍ଦିରଟି। ଆଉ ଦେଖନ୍ତୁ ଆମର ବସିଛନ୍ତି ଇଏ ସଦାବେଳେ ମହାଦେବଙ୍କୁ ଅନେଇକି ବସିଛନ୍ତି ଆଉ ଦେଖୁଛନ୍ତି ମହାଦେବ ଏଠି ମନ୍ଦିର ଭିତରେ। ଇଏ ଏଠି ଗୋଟେ ପୁରୁଣା ଟେକ୍ନୋଲୋଜି ଅଛି, ଯେଉଁ ଟେକ୍ନୋଲୋଜିରେ ବାଦ୍ୟ ଓ ଘଣ୍ଟି ଇଲେକ୍ଟ୍ରୋନିକ୍ ମାଧ୍ୟମରେ ବାଜୁଛି।